ସୁପ୍ରଭାତ ଛାତ୍ରଛାତ୍ରୀ। ଆଜି ଆମେ ଚତୁର୍ଥ ଶ୍ରେଣୀର ପାଠ ନମ୍ବର 14, ନନ୍ଦକିଶୋର ସାମଲଙ୍କ ମାଟି କବିତାଟି ଆଲୋକପାତ କରିବା। ଏ ମାଟି ଆମକୁ କିଅବା ଦେଇନି, ଦେଇଅଛି ଖାଦ୍ୟ ବାସ। ଛାତିକି ତାହାରି ଚିରି ଦେଲେ ମିଲେ ଯୁଗ ଯୁଗ ଇତିହାସ। ଏ ମାଟି ଆମକୁ କ'ଣ ବା ଦେଇନାହିଁ? ସବୁ କିଛି ଦେଇଛି। ଖାଦ୍ୟ, ବସ, ବାସଗୃହ ସବୁ ଦେଇଛି ଏ ମାଟି। ଆଉ ଏ ମାଟିର ଇତିହାସକୁ, ଏ ମାଟିର ଛାତିକୁ ଆମେ ଚିରିଦେଲେ ବିଭିନ୍ନ ପ୍ରକାର ଘଟଣା ବିଷୟରେ ଆମେ ଜାଣିପାରୁ। ପିଲାଟି ବେଲରୁ ପାଲିଛି ଆମକୁ ସୁଖରେ ଆହାର ଦେଇ। ଗଛରେ ରଖିଛି ଜାତି ଜାତି ଫଲ ଏଠି ସେଠି ସବୁ ଠେଇ। ପିଲାଟି ଦିନରୁ ସେ ଆମକୁ ପାଲିଛି ଏବଂ ଆହାର, ଆହାର ମାନେ ଆମକୁ ଖାଦ୍ୟ ଦେଇଛି। ବିଭିନ୍ନ ଫୁଲ, ଫଳ, ଶାଗ ସବୁକିଛି ସେ ଆମକୁ ଯୋଗାଇ ଦେଇଛି ବୋଲି କବି ନନ୍ଦକିଶୋର ସାମଲ ଏଠାରେ ଆଲୋକପାତ କରିଛନ୍ତି। କାଠ ତ ଦେଇଛି ଘର କରିବାକୁ, ଛପର ପାଇକି ନଡ଼ା। ପରିବା ଶାଗ ତ ଦେଇଛି ଅଜାଡ଼ି, ଯାହାର ଯେପରି ଲୋଡ଼ା। ଏଇ ମାଟି ଆମକୁ କାଠ ଦେଇଛି ଘର ତିଆରି କରିବା ପାଇଁ, ନଡ଼ା ଦେଇଛି ଛପର ତିଆରି କରିବା ପାଇଁ, ଆଉ ଯାହାକୁ ଯେତେ ପରିମାଣରେ ଶାଗ ଦରକାର ସେଇ ସବୁ ବି ସେ ଆମକୁ ଅଜାଡ଼ି ଦେଇଛି। ମୁଗ, ବିରି, ଧାନ, ଗହମ, ମାଣ୍ଡିଆ କ'ଣ ସେ ଦେଇ ନାହିଁ? ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲିବ କାହିଁ? ମୁଗ, ବିରି, ଧାନ, ମାଣ୍ଡିଆ ସେ ଆମକୁ କ'ଣ ଦେଇନାହିଁ? ସବୁକିଛି ଶସ୍ୟ ସେ ଆମକୁ ଦେଇଛି ଏବଂ ଏଇ ସବୁଜ ସୁନ୍ଦର ପରିବେଶ ବି ସେ ଆମକୁ ଅଜାଡ଼ି ଦେଇଛି ବୋଲି କବି ନନ୍ଦକିଶୋର ସାମଲ ଏଠାରେ ଆଲୋକପାତ କରିଛନ୍ତି। ଛାତିରେ ତାହାରି କେତେ ଯେ ପାହାଡ଼ ପର୍ବତ ଏଠି ସେଠି। କେତେ ନିରିମଲ ଝର ଫିଟି ପଡ଼େ ତାଡ଼ି ଦେଲେ ଟିକେ ମାଟି। ଏଇ ମାଟିର ଛାତିରେ ଅନେକ ପାହାଡ଼ ପର୍ବତ ରହି ଉଠିଛି ଏବଂ ଏଇ ମାଟିକୁ ଟିକେ ତାଡ଼ି ଦେଲା ବେଳେ ନିରିମଲ ଜଳ ଝରି ପଡ଼େ ବୋଲି ଏଠାରେ କବି କହିଛନ୍ତି। ଖଣି ଓ ଖାଦନ କେତେ ଯେ କେଜାଣି ମାଟି ତାଡ଼ି ଦେଲେ ମିଲେ। ଲୁହା, ମାଙ୍ଗାନିଜ, ପେଟ୍ରୋଲ, କୋଇଲା ସବୁ ଏଇ ମାଟି ତଲେ। ଖଣି ଏବଂ ଖାଦନ, ଏଇ ମାଟିରେ କେତେ ଯେ ଖଣି ଏବେ କେତେ ଯେ ଖାଦନ ରହିଛି। ଏଇ ମାଟି ତଲେ ଏ ଖଣିରେ ଲୁହା ମିଳୁଛି, ମାଙ୍ଗାନିଜ ମିଳୁଛି, କୋଇଲା ସବୁ ମିଳୁଛି ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ଯାହା ଯେତେବେଳେ ଯିଏ ଖୋଳି ଥାଏ, ତାହାକୁ ସେ ଯାଚି ଦିଏ। ସେନେ ମହିଷେ ମାଟି ମା ପରେ ଆଉ ଜଣେ କାହିଁକି? ଯାହା ଯେତେବେଳେ ଯିଏ ଖୋଜିଥାଏ, ଯାହା ଯେତେବେଳେ ଯିଏ ଖୋଜିଥାଏ, ସେ ତାହା ହିଁ ଯାଚି ଦିଏ। ଆମ ନିଜ ମା ଆମ ଗୋଟେ ପୁଅକୁ ଯେମିତି ସେ ଯାହା ଚାହିଁଲେ ତାହା ତା ପାଖରେ ସମର୍ପିତ କରିଥାଏ, ସେହିପରି ଏଇ ମାଟି ମା ଆମକୁ ମଧ୍ୟ ଆମେ ଯାହା ଯେତେବେଳେ ଚାହିଁଥାଉ ତାହା ଆମକୁ ଯାଚି ଦେଇଥାଏ। କବିଙ୍କର ଏ ବର୍ଣ୍ଣନା ଅତ୍ୟନ୍ତ ଚମତ୍କାର। ଧନ୍ୟବାଦ।